ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 13 ତାରିଖ, ଶୁକ୍ରବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଏପ୍ରିଲରୁ ଓଡ଼ିଶାରେ ଏସ୍ଆଇଆର୍, ଘରକୁ ଘର ବୁଲିବେ ବିଏଲ୍ଓ, ବୁଥରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ପାଞ୍ଚ ଥାକିଆ ବ୍ୟବସ୍ଥା। ଓଡ଼ିଶାରେ ଭୋଟର ତାଲିକାରେ ହେବ ସ୍ୱତନ୍ତ୍ର ସଘନ ସଂଶୋଧନ। ଏପ୍ରିଲରୁ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ରାଜ୍ୟରେ 2002 ଏସ୍ଆଇଆର୍ ସମୟରେ ଭୋଟର ତାଲିକା ଏବଂ 2025 ଭୋଟର ତାଲିକାର ମ୍ୟାପିଂ ଜୋରସୋରରେ ଚାଲିଛି। ଏବେ ସୁଦ୍ଧା 80% ମତଦାତାଙ୍କର ମ୍ୟାପିଂ ସରିଲାଣି। ତେବେ ଚଳିତ ମାସ ଶେଷ ସୁଦ୍ଧା ଭୋଟର ମ୍ୟାପିଂ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ 12ଟି ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଥିବା ବେଳେ ଓଡ଼ିଶାରେ ଏ ଦିଗରେ ପ୍ରକ୍ରିୟା ଆଗେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସିଇଓ କାର୍ଯ୍ୟାଳୟ ପକ୍ଷରୁ ଭୋଟର ମ୍ୟାପିଂକୁ ନେଇ ବିଜ୍ଞାପନ ମାଧ୍ୟମରେ ବିସ୍ତୃତ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, 27ଟି ରୁଟ୍ରେ କାଲିଠାରୁ ହବ୍କୁ ଯିବ ଯୁକ୍ତ ଦୁଇ ପ୍ରଶ୍ନପତ୍ର। ଯୁକ୍ତ ଦୁଇ ପରୀକ୍ଷାକୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲିଠାରୁ ବିଭିନ୍ନ ହବ୍କୁ ଯିବ ପ୍ରଶ୍ନପତ୍ର। 27ଟି ଟ୍ରକରେ ସିଏଚ୍ଏସ୍ଇ ଅଫିସରୁ 27ଟି ରୁଟ୍ ଦେଇ ଏହି ପ୍ରଶ୍ନପତ୍ର ହବ୍ରେ ପହଞ୍ଚିବ। ଫେବୃଆରୀ 16 ତାରିଖ ସୁଦ୍ଧା ରାଜ୍ୟର 211ଟି ହବ୍ରେ ପ୍ରଶ୍ନପତ୍ର ପହଞ୍ଚାଇବାକୁ ସିଏଚ୍ଏସ୍ଇ ଲକ୍ଷ୍ୟ ରଖିଛି। ତେବେ ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ରାଉରକେଲା ଇତ୍ୟାଦି ସ୍ଥାନରେ ପହଞ୍ଚିବ ପ୍ରଶ୍ନପତ୍ର। ସେପଟେ ପ୍ରଥମ ଥର ପାଇଁ ସବୁ ହବ୍ରେ ଏଆଇ କ୍ୟାମେରା ଲଗାଯାଇଛି। ଆଜି ସିଏଚ୍ଏସ୍ଇ ଅଫିସରେ AI camera command control room ଖୋଲାଯାଇଛି। ପରବର୍ତ୍ତୀ ଖବର, ଏସ୍ସିବି ଆଇସିୟୁରେ ଫୁଲା ଫାଙ୍କାରେ ବୁଲୁଛନ୍ତି କର୍ମଚାରୀ, ମାନୁନାହାନ୍ତି ନିର୍ଦ୍ଦେଶାବଳୀ। ଏସ୍ସିବି ମେଡିକାଲର ଆଇସିୟୁକୁ ନେଇ ପୁଣି ବିବାଦ ସୃଷ୍ଟି ହୋଇଛି। ଜୀବନ ମରଣ ଆଶଙ୍କାରେ ଥିବା ଗୁରୁତର ରୋଗୀଙ୍କ ଜୀବନ ସହିତ ଆଇସିୟୁରେ ନିୟୋଜିତ କର୍ମଚାରୀମାନେ ଖେଳୁଛନ୍ତି। ସଙ୍କଟାପନ୍ନ ରୋଗୀଙ୍କର ପ୍ରତି ସମ୍ବେଦନଶୀଳ ହେବା ବଦଳରେ ଖାମଖିଆଲ କରୁଛନ୍ତି। ମେଡିସିନ ସେଣ୍ଟ୍ରାଲ ଆଇସିୟୁରେ ରୋଗୀ ବେଡରୁ ଗଳି ପଡ଼ିବା ଘଟଣା ପରେ ନିୟୋଜିତ କର୍ମଚାରୀମାନେ ପୁଣି ବିବାଦ ଘେରକୁ ଆସିଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଉପରେ ଆସିଲା ବଡ଼ ଅପଡେଟ୍। କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ କ'ଣ ବଦଳିବ, ରାଜ୍ୟସଭାରେ ସରକାର କଲେ ସ୍ପଷ୍ଟ। ରାଜ୍ୟସଭାରେ ସରକାର ଅଷ୍ଟମ ବେତନ ଆୟୋଗ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି। ସରକାର କହିଛନ୍ତି ଯେ ଅଷ୍ଟମ ବେତନ ଆୟୋଗର ଗଠନ ନଭେମ୍ବର 2025ରେ ହୋଇସାରିଛି। ଆୟୋଗକୁ ଏହାର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ 18 ମାସ ସମୟ ଦିଆଯାଇଛି। ଅର୍ଥନୈତିକ ପରିସ୍ଥିତି ଓ ଅନ୍ୟାନ୍ୟ ଦିଗକୁ ଧ୍ୟାନରେ ରଖି ଆୟୋଗ ତାଙ୍କର ରିପୋର୍ଟ ପ୍ରକାଶ କରିବେ। ତେବେ ପେନ୍ସନ୍ ସଂଶୋଧନ ମଧ୍ୟ ଏହାର ପରିସର ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ଡିସେମ୍ବର 31, 2025 ପୂର୍ବରୁ ଅବସର ନେଇଥିବା ପେନ୍ସନଭୋଗୀଙ୍କୁ ଲାଭ ଦେଇପାରିବ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ତ ଯେଉଁମାନେ କେୱାଇସିରେ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ତ ସେମାନଙ୍କୁ ଆଉ ମିଳିବ ନାହିଁ ଚାଉଳ ଏବଂ ଗହମ। ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ 28 ଫେବୃଆରୀ 2026 ଶେଷ ତାରିଖ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡ ଇ କେୱାଇସି ଏବଂ ଆଧାର ଲିଙ୍କ ବାଧ୍ୟତାମୂଳକ। ଯଦି ଏହି କାମ ଠିକ୍ ସମୟରେ କରାନଯାଏ, ତେବେ ଆପଣଙ୍କୁ ଆଉ ମିଳିବ ନାହିଁ ମାଗଣା ରାସନ। ଏହାର ଅର୍ଥ ହେଉଛି, ଯଦି ଆପଣ 28 ଫେବୃଆରୀ ସୁଦ୍ଧା ଆପଣଙ୍କର ଇ କେୱାଇସି ପୂରଣ ନ କରନ୍ତି, ତେବେ 28 ଫେବୃଆରୀ ପରେ ଆପଣ ସରକାରଙ୍କ ଠାରୁ ଆଉ ମାଗଣା ରାସନ ପାଇବେ ନାହିଁ। ପରବର୍ତ୍ତୀ ଖବର, ଜମି ପଟ୍ଟାରେ ରହିବ କ୍ୟୁଆର୍ କୋଡ୍, କିଣାବିକାରେ କମିବ ଠକେଇ, ତହସିଲଦାର ଏବଂ ଆର୍ଆଇଙ୍କ ପାଖକୁ ଯିବ ସିଧା ଖବର। କମିବ ଜମି କିଣାବିକା ଠକେଇ, ମାଲିକାନାରେ ଆସିବ ସ୍ୱଚ୍ଛତା। ଏଣିକି ଜମି ପଟ୍ଟାରେ ରହିବ ଇଲେକ୍ଟ୍ରୋନିକ୍ ଯୁକ୍ତ କ୍ୟୁଆର୍ କୋଡ୍। ସ୍କାନ୍ କଲେ ବାହାରିବ ଜମି ମାଲିକଙ୍କର ସମ୍ପୂର୍ଣ୍ଣ ତଥ୍ୟ। ଜାଲିଆତି କଲେ ତହସିଲଦାର ଏବଂ ଆର୍ଆଇଙ୍କ ପାଖକୁ ସିଧା ମେସେଜ୍ ଯିବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ତେବେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଉଦ୍ୟମରେ ନୂଆ ଜମି ପଟ୍ଟା ଆସିବ। ଯଦି ପଟ୍ଟାରେ ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ରହିବ, ପଟ୍ଟାରେ ଥିବା କ୍ୟୁଆର୍ କୋଡ୍କୁ ସ୍କାନ୍ କଲେ ସମ୍ପୂର୍ଣ୍ଣ ତଥ୍ୟ ବାହାରିପାରିବ। ପରବର୍ତ୍ତୀ ଖବର, ବିକଟାଳ ଶବ୍ଦଯୁକ୍ତ ଡିଜେ ବ୍ୟବହାର କରିବାକୁ ମନା କରାଯାଇଛି। କଟକରେ ବ୍ୟାନ୍ ହେଲା ଲେଜର ଲାଇଟ୍। ତେବେ ଲୋକଙ୍କର ସୁରକ୍ଷା ପାଇଁ ନିଆଗଲା କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ କଟକରେ ଲେଜର ଲାଇଟ୍ ବ୍ୟବହାରକୁ ନେଇ ହାଇକୋର୍ଟଙ୍କର ଜବାବ। ବିକଟାଳ ଶବ୍ଦ ଯୁକ୍ତ ଡିଜେ ବ୍ୟବହାର କରିବା ପାଇଁ ମନା କରାଯାଇଛି। ରାତି 10ଟା ପରେ ରୋଷଣୀ ମନା କରାଯାଇଛି ଏବଂ ଲେଜର ଲାଇଟ୍ ନେଇ କଟକଣା ଲଗାଇଲେ ହାଇକୋର୍ଟ। ନିୟମ ପାଳନ ପାଇଁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ। କଟକରେ ଲେଜର ଲାଇଟ୍ର ବ୍ୟାନ୍ କରାଗଲା। ବିକଟାଳ ଶବ୍ଦଯୁକ୍ତ ଡିଜେ ଏବଂ ରାତି 10ଟା ପରେ ରୋଷଣୀ କରିବା ପାଇଁ ମନା କରାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଆସିବ ଧାନ ବୋନସ ଟଙ୍କା, ସରକାର ଧାର୍ଯ୍ୟ କଲେ ତାରିଖ। ତେବେ ଛତିଶଗଡ଼ର ଧାନ କ୍ରୟକୁ ଜାନୁଆରୀ 31 ତାରିଖରେ ଶେଷ ହୋଇଛି। ତଥାପି ଯେଉଁ ଚାଷୀମାନଙ୍କର ଟୋକନ କରାଯାଇଥିଲା ଏବଂ ଯେଉଁମାନେ ସେମାନଙ୍କର ଧାନ ବିକ୍ରି କରିପାରିନଥିଲେ, ସେମାନଙ୍କୁ ସରକାର ଆଉ 2 ଦିନ ଅତିରିକ୍ତ ସୁଯୋଗ ଦେଇଥିଲେ। ବର୍ତ୍ତମାନ କୃଷକମାନେ ଧାନ ଟଙ୍କା ଏବଂ ବୋନସ ରାଶି ପାଇଁ ଅପେକ୍ଷା କରିଛନ୍ତି। ଛତିଶଗଡ଼ରେ ଧାନ ପାଇଁ ସର୍ବାଧିକ 3100 ଟଙ୍କା ପ୍ରତି କୁଇଣ୍ଟାଲ ଦରରେ ଦିଆଯାଉଛି। ଏହା ସହିତ ସମର୍ଥନ ମୂଲ୍ୟ ଛଡ଼ା କୃଷକ ଉନ୍ନତି ଯୋଜନା ଅନ୍ତର୍ଗତ ରାଜ୍ୟ ସରକାର ଚାଷୀମାନଙ୍କୁ ବୋନସ ମଧ୍ୟ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଜଗନ୍ନାଥଙ୍କର ଦର୍ଶନ ଯୋଜନା ଆରମ୍ଭ ହେଲା। ବିଭିନ୍ନ ଜିଲ୍ଲାରୁ ଆସିବେ 5000 ବୟସ୍କ ଏବଂ ବିଧବା ଭକ୍ତ। ରହିବା ଏବଂ ଖାଇବା ଦାୟିତ୍ୱ ନେବ ପ୍ରଶାସନ। ତେବେ ଶ୍ରୀଜୀଉମାନଙ୍କର ଦର୍ଶନ ପାଇଁ ସରକାର ପ୍ରଣୟନ କରିଛନ୍ତି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ପ୍ରଥମ ପର୍ଯ୍ୟାୟରେ ଚଳିତ ମାସ 13 ତାରିଖରେ ମୁଖ୍ୟମନ୍ତ୍ରୀ ନବରଙ୍ଗପୁରଠାରୁ ଏହି ଯୋଜନା ଶୁଭାରମ୍ଭ କରିବେ। 500 ଶ୍ରଦ୍ଧାଳୁ ପୁରୀରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଶ୍ରଦ୍ଧାଳୁ ଯେପରି ଶ୍ରଦ୍ଧା ଓ ଶୃଙ୍ଖଳା ସହିତ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବେ, ସେଥିପାଇଁ ପ୍ରସ୍ତୁତି ବୈଠକ ବୁଧବାର ଅପରାହ୍ନରେ ଅନୁଷ୍ଠିତ ହୋଇଛି। ବୈଠକରେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଯୋଜନା ମାଧ୍ୟମରେ ବିଭିନ୍ନ ଜିଲ୍ଲାରୁ ଆସୁଥିବା ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ ସହିତ ଯେପରି ଏକ ସୁଖଦ ଅନୁଭବ ନେଇ ଯିବେ, ସେଥିପାଇଁ ସମସ୍ତ ବିଭାଗ କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ବାଧକ ସାଜିଲା ଭାରତ ବନ୍ଦ, ବଳି ପଡ଼ିଲା ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା। ତେବେ ଭାରତ ବନ୍ଦରେ ଚକ ଅଖ ସବୁ ବନ୍ଦ ହୋଇଛି। ଟ୍ରେଡ୍ ୟୁନିୟନର ଆଜି ଥିଲା ଭାରତ ବନ୍ଦ। ଏଥିପାଇଁ ବଳି ପଡ଼ିଲା ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା। ଆଜି 211ଟି ପରୀକ୍ଷା ହବକୁ ଯିବାର ଥିଲା ଯୁକ୍ତ ଦୁଇ ପ୍ରଶ୍ନପତ୍ର। ହେଲେ ରାସ୍ତାରେ ଅଟକ ଆଶଙ୍କାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏହାକୁ ପଠାଇ ନାହାନ୍ତି। ଆଜି ବଦଳରେ ଆସନ୍ତାକାଲି ହବ୍କୁ ଯିବ ଯୁକ୍ତ ଦୁଇ ପ୍ରଶ୍ନପତ୍ର। 27ଟି ଟ୍ରକ୍ ଏବଂ 27ଟି ରୁଟ୍ ଦେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରୁ ବାହାରିବ ପ୍ରଶ୍ନପତ୍ର। ଫେବୃଆରୀ 16 ସନ୍ଧ୍ୟା ସୁଦ୍ଧା ରାଜ୍ୟରେ ସମସ୍ତ ହବ୍ରେ ପ୍ରଶ୍ନପତ୍ର ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ସିଏଚ୍ଏସ୍ଇ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।